हेलो हाय नमस्ते। खुशी रे रुह समस्ते। खुशी रे रुह समस्ते। ସହର ଠାରୁ ବହୁତ ଦୂରରେ ସୋନପୁର ନାମକ ଏକ ଗାଁରେ ବାବୁଲା ଆଉ ତାର ସ୍ତ୍ରୀ ରମା ନାମକ ଗୋଟିଏ ଛୋଟ ଏବଂ ଖୁସି ପରିବାର ରହୁଥିଲେ। ବାବୁଲା ସହରରେ ଗୋଟିଏ କମ୍ପାନୀରେ କାମ କରୁଥାଏ ଆଉ ରମା ତା ବାଡ଼ିରେ କଖାରୁ ଚାଷ କରୁଥାଏ। रमा अरे रमा अरे खाइबाकू दियो तुम कखारु चाष सेतिक थाउ मोर पूरा डेरी हेलानी। अरे सकाळु सकाळु बस न धरिले मु कंपनी जीबी केमिति। हाँ हाँ आसिली आसिली। मु परा तुम पई खाइबा बनौथिली। सतरे मु भाबिली तमे कखारु चाषर लागि पडिछ बोधे। देखिबो ए कखारु चाष दिने हमर सहारा हबो। पुणी से कखारु तरकारी। अच्छा तुमको कोन सब दिन से कखारु तरकारी दे खाइबाकू भल लागे? काहे कि भल लागिबोनी कहलो? बुझिला रमा धन्य तमे आ धन्य तम कखारु चाष। हो हो बहुत हला तुमरो परा डेरी ही जाउतला। शीघ्र शीघ्र खाई दियो मु काली की माछ कखारु तरकारी करि देबे। हे भगवान पुणी से कखारु तरकारी। रमा मु चलली फेरु फेरु डेरी ही जीवो। हो देखिकी जीवो। बाबुला कामरे बहुत सचोट थाए। ना से कामरे ठकाए ना बोली खटी करुथाए। तार कंपनी भलो तो से भलो। बाबुला एबे गाँ मुंडरू बस धरी सहर को चलिला। बालेश्वर एपटे रमा दिन सारा ता कखारु बाड़ी रे काम करे आउ सेपटे बाबुला दिन सारा कंपनी रे काम करे। ठीक अच्छी बाकी टंका मु काली की देई देबी। तू आ पार्टी करनी। बाप रे बाप गोटे वर्षा हेले तोर सबु कखारु पचिकी माटी रे मिसी जीवो। हाँ काली जेमिति आसी टंका दे जीवो। ए कुआडे गल नहीं आस तमर से कखारु तरकारी लागुची। ए जन्म रे कखारु मो पीछा छाड़ीबनी कि मो मन पसंदर खाइबा मते मिली पारिबनी। अरे ये सब कोन? मु मजा करथिली। नियो आज सब तुम मन पसंदर खाइबा बनेजी। माछ झोଳ आ माछ तरकारी। मु आउ ये कौन कहबी तमे जो सब तरकारी बनई न हे सब तो मत भारी भल लगे। तापरे पुणी बिना कखारु रे तियारी। आज तो पूरा मन भरी खाइबी आउ। हाँ खुश रे तो खाइबा आउ। तुमको खाली मो हातर कखारु तरकारी भल लागेनी। धे तुम सहित मुझे मजा करूली ना आउ। हो एथर तमे रुह मु टिके मन खोली शांति रे पेट पूरे खाई दिए। हेइटी देखुछ ना बाहर केमिति पवन होजी।
ମତେ ଲାଗୁଛି କାଳ ବୈଶାଖୀ ଆସିଲା ବୋଧେ। ତୁମେ ଏବେ କମ୍ପାନୀକୁ କେମିତି ଯିବ? ସେଇ କଥା ପରା, ଟିକେ ବର୍ଷା ହେଲେ ତ ଗାଁରେ ବସ୍ ଯିବା ଆସିବା ବନ୍ଦ ହେଇଯାଏ। ଓହୋ, ବର୍ଷାଟା ଆଉ ଘଣ୍ଟେ 2 ଘଣ୍ଟା ପରେ ହେଇଥିଲେ ମୁଁ ସହରେ ଯାଇ ପହଞ୍ଚି ଯାଇଥାନ୍ତି। ବର୍ଷା ହବାର ତ ମୁଁ ଶୁଣିଥିଲି, ହେଲେ ଆଜି ହବ ବୋଲି ମୁଁ ଜାଣିନଥିଲି। ହେଇଟି କ'ଣ ଭାବୁଛ? ଦେଖୁଛି ଏ କାଳବୈଶାଖୀ ତ ଥମିବାର ନା ଧରୁନି। ଘରେ ବସି ବସି ଭାରି ବିରକ୍ତ ଲାଗିଲାଣି। ଏଇଟା ଦିନର କଥା, କାଲି ପରଦିନକୁ ତ ବର୍ଷା ଛାଡ଼ିଯିବ। ଦେଲେ ପୁଣି ତୁମେ ତୁମ କାମକୁ ଚାଲିଯିବ। ହଉ, ମନ ଦୁଃଖ ଆଉ କରନି, ଆସ କ'ଣ ଦିଟା ଖାଇଦେବ। 2 ଦିନ ହେଲା ଭଲସେ ଖାଇବି ନାହଁ। ନାଇଁ, ଖାଇବାକୁ ଇଚ୍ଛା ହଉନି। ସେମିତି କହିଲେ କେମିତି ହବ କହିଲ? ରମା, ମୋ ଛତାଟା ନେଇ ଆସିଲ, ମୁଁ ଟିକେ ଗାଁ ଆଡ଼େ ବୁଲି ଆସେ। ଘରେ ବସି ବସି ଜମା ଭଲ ଲାଗୁନି। ହଉ। ବିଜୁଳି ଘଡ଼ଘଡ଼ି ମାରୁଛି, ଶୀଘ୍ର ଚାଲି ଆସିବ। ଏ ଝଡ଼ ତୁଫାନ ସହଜେ ଛାଡ଼ିବନି, ବୁଝିଲ ଭାଇମାନେ। ବନ୍ୟା ସୁନିଶ୍ଚିତ। ତାହେଲେ ଚାଷବାସ କଥା ମନରୁ ପୁଛିଦବା। ଇଏ ପବନ ସାଙ୍ଗକୁ ବର୍ଷା। ବାବା ବାବା, ମୋ ଜନ୍ମ ହେଲା ପାଖରୁ ଏମିତି ବର୍ଷା ପବନ ମୁଁ ଦେଖିନି। କାଳବୈଶାଖୀରେ ଭାଇ ସବୁ ଧୋଇ ନେଇଯିବ। ହେଇ ଦେଖ, ବାବୁଲା ଛତା ନେଇ ବାହାରି ଆସିଛି। ବାବୁଲା, ଏ ବାବୁଲା, ଆରେ ଠିଆ ଆଇ। ଶଙ୍କରା ଭାଇ, ଆରେ ବାବୁଲା, ଏ କୁଆଡ଼େ ଯାଉଥିଲୁ? କୁଆଡ଼େ ଆଉ ଯିବି? ଏ ବର୍ଷା ପବନ ତ ଥମିବାର ନା ଧରୁନି। ଆଜିକୁ 4 ଦିନ ହେଇଗଲାଣି ମୁଁ ଘରେ ବସି ବସି ଚିଡ଼ି ଚିଡ଼ି ହେଇଗଲିଣି। ତେଣୁ ଟିକେ ଭାବିଲି ତମମାନଙ୍କ ସହିତ କଥା ହେଇ ଆସେ। ହେଲେ ତମେମାନେ ତ ଏଇଠି ବସିଛ। ଆରେ କ'ଣ ଆଉ କରିବା, କାମ ଦାମ ତ ବନ୍ଦ ହେଇ ସବୁ ପଡ଼ିଛି। ଯଦି ଏଇଭଳିଆ ସବୁ ଚାଲିବ ତାହେଲେ କ'ଣ ଯେ ହବ? ଆରେ ମୁଁ ବି ଶୁଣିଲି କୁଆଡ଼େ ଗାଁ ମୁଣ୍ଡରେ ଯୋଉ ପୁଲ ଅଛି ସେଇଟା କ'ଣ ଭାଙ୍ଗି ଯାଇଛି। ଏବେ ଗାଁ ଲୋକ ସହରକୁ ଯିବେ କେମିତି? ଏ ତ ବହୁତ ବଡ଼ ସମସ୍ୟା ହେଲା। ଆରେ ଖାଲି କ'ଣ ସେତିକି, କାମ ତ କାମ। ସହରରୁ ସବୁ ଜିନିଷ ବି ଆସିପାରୁନି, ଦୋକାନ ସବୁ ବନ୍ଦ ହେଇଛି। କିଛି ଦିନ ବର୍ଷାରେ ବାବୁଲାର ଘର ସଂସାର ଯେମିତି ଉଜୁଡ଼ି ପଡ଼ିଲା। ତାର କାମ ଦାମ ପୁରା ବନ୍ଦ ହୋଇଯାଇଥିଲା। ହଉ ଭାଇମାନେ, ମୁଁ ଯାଉଛି। ହଉ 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 ଯା ଯା। ଯା ଯା। ବିଚରା ବାବୁଲାଟା ହଟି କରି ଆଣିଲେ ଖାଉଥିଲା। ଆମେ ଯାହା ଯେମିତି ହେଲେ ଚଳିଯିବା। ହେଲେ ସିଏ ଯେ କ'ଣ କରିବ? ତୁ ଚିନ୍ତା କରନି ଶଙ୍କରା ଭାଇ, ସେଭଳି ଦୁଃଖୀ ମାନଙ୍କ ପାଇଁ ଭଗବାନ ଅଛନ୍ତି। ଯେମିତି ବି ହଉ ଭଗବାନ ତାର ଦିନ କଟେଇ ନେବେ। ଏବେ ଆମେ କ'ଣ କରିବା? ଏ ବର୍ଷା ପବନ ତ ଥମିବାର ନା ଧରୁନି। ଏମିତି ହେଲେ ତ ଆମେ ଭକିଲା ରହିଯିବା।
ଆମକୁ ଗୋଟେ କିଛି କରିବାକୁ ପଡ଼ିବ। ଏ ଅବସ୍ଥାରେ ମୁଁ କମ୍ପାନୀ ବି ଯାଇପାରୁନି। ଏଇ ଗୋଟେ କାମ କର, ତମେ ଚାଲ କଖାରୁ ସବୁକୁ ନେଇ ବିକ୍ରି କରି ଆସିବା। ଏବେ ତ ମୋ କଖାରୁ କେହି ବି ଏତେ ଦାମରେ କିଣିବେନି, କାହିଁକି ନା ଏତେ ଦିନ ବର୍ଷାରେ ସବୁ କଖାରୁ ପଚିବାକୁ ଲାଗିଲାଣି। ଓଃ, କ'ଣ କରିବା କିଛି ବୁଝା ପଡ଼ୁନି। ଶୁଣ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଛି। କ'ଣ କ'ଣ କହୁନା, କୁହ। ଏବେ ତୁମେ ସହରକୁ ତ ଯାଇ ବି ପାରୁନ, କି ମୋର କଖାରୁ ବି ବିକ୍ରି ହଉନି। ଯଦି ଏମିତି ଚାଲିବ ତାହେଲେ ଆମେ କିଛି ଦିନ ପରେ ଖାଇବାକୁ ବି ପାଇବାନି। ତେଣୁ ମୁଁ ଭାବୁଛି ଆମେ ପକୁଡ଼ି ବିକ୍ରି କରିବା। ପକୁଡ଼ି? ହଁ, ପିଆଜ ପକୁଡ଼ି ବନେଇବା। ଏଇ ଦେଖ, ବାହାରେ କେତେ ଜୋରେ ବର୍ଷା ହେଉଛି। ଯଦି ଏଇ ସମୟରେ ତୁମକୁ ଗରମ ଗରମ ପକୁଡ଼ି ମିଳିଯିବ ଖାଇବା ପାଇଁ, ତାହେଲେ କେତେ ମଜା ଆସିବ ନା। ହଁ ହଁ, ବହୁତ ବଢ଼ିଆ ହବ। ହଁ, ତାହେଲେ ଆଉ ଡେରି କାହିଁକି, ଚାଲ ଏବେ ବର୍ଷାରେ ସମସ୍ତଙ୍କୁ ଖୁଆଇବା ପିଆଜର ପକୁଡ଼ି। ହେଲେ ତମେ ଭଲସେ ପକୁଡ଼ି ତିଆରି କରିପାରିବ ତ? ହଁ, କାହିଁକି ପାରିବିନି। ତମେ କ'ଣ ଭାବୁଛ ମୋତେ ଖାଲି କଖାରୁ ତରକାରୀ ବନେଇ ଆସେ? ତମେ ଗୋଟେ କାମ କର, ଆମ ଘର ସାମ୍ନାରେ ପକୁଡ଼ି ବିକ୍ରି କରିବା ପାଇଁ ବାଉଁଶ ପୋତି ଦେଇ ଜରି ଟାଙ୍ଗି ଦିଅ। ହଉ ହଉ, ଠିକ୍ ଅଛି, ମୁଁ ଏବେ ଯାଇକି ତାର ବ୍ୟବସ୍ଥା କରୁଛି। ରମାର କଥା ମାନି ବାବୁଲା ଘର ଆଗରେ ଦୋକାନ ବନେଇଦେଲା। ଆଉ ସନ୍ଧ୍ୟା ହେବା ମାତ୍ରେ ରମା ଦୋକାନରେ ବସି ଗରମ ଗରମ ପକୁଡ଼ି ଛାଣିଲା। ଧୀରେ ଧୀରେ ଗାଁ ଲୋକମାନେ ମଧ୍ୟ ବର୍ଷା ପାଗରେ ପକୁଡ଼ି ଖାଇବା ପାଇଁ ରମାର ଦୋକାନ ଆଗରେ ଭିଡ଼ ଜମାଇଲେ। ଆଉ ବାବୁଲା ଜଣ ଜଣ କରି ସମସ୍ତଙ୍କୁ ପକୁଡ଼ି ଦେଲା। ବାବୁଲା, ଆରେ ମତେ ବି ଦେ, ମୁଁ ପରା କେତେବେଳେ ଠିଆ ହେଲିଣି। ଆରେ ଭାଇ, ଦଉଛି ଦଉଛି। ରମା, ମତେ 10 ଟଙ୍କାର ଦେଇଦେ। ଆରେ କାକି, ତୁମର ତ ଦାନ୍ତ ନାହିଁ, ତୁମେ ଖାଇବ କେମିତି? ମଲା, ପକୁଡ଼ି କ'ଣ ଏତେ ଟାଣ ଯେ ମୁଁ ଖାଇପାରିବିନି? କି କଥା! ଏ ବାବୁଲା, ଦେ 10 ଟଙ୍କାର ଦେ, ମୁଁ ଏଇଠି ଠିଆ ଠିଆ ଖାଇଦିଏ। ଆଉ 10 ଟଙ୍କାର ଦେଇଦେ, ମୁଁ ଘରେ ଗଲେ ଖାଇବି।